ଗାନ୍ଧାରୀ ଗାନ୍ଧାର ନରେଶ ସୁବଳ ରାଜାଙ୍କର ପୁତ୍ରୀ ଥିଲେ। ଗାନ୍ଧାର ଦେଶର ରାଜକୁମାରୀ ହୋଇଥିବାରୁ ତାଙ୍କୁ ଗାନ୍ଧାରୀ କୁହାଯାଏ। ଆଫଗାନିସ୍ତାନରେ ଗାନ୍ଧାର ନାମକ ଏକ କ୍ଷେତ୍ର ମଧ୍ୟ ରହିଛି। ସେ କ୍ଷେତ୍ର ବର୍ତ୍ତମାନ ଗାନ୍ଧାର ନାମରେ ବେଶ ପ୍ରସିଦ୍ଧି ଅର୍ଜନ କରିଛି। ଗାନ୍ଧାରୀଙ୍କର ଭାଇଙ୍କ ନାମ ଶକୁନି ଥିଲା। ଶକୁନି ଦୁର୍ଯ୍ୟୋଧନଙ୍କର ମାମୁଁ ଥିଲେ। ଗାନ୍ଧାରୀ ହସ୍ତିନାପୁରର ମହାରାଜ ଧୃତରାଷ୍ଟ୍ରଙ୍କର ପତ୍ନୀ ତଥା ଦୁର୍ଯ୍ୟୋଧନ ଆଦି କୌରବଙ୍କର ଜନନୀ ଥିଲେ। ଆଜି ଆମେ ଗାନ୍ଧାରୀଙ୍କ ସମ୍ପର୍କରେ ଏଭଳି କିଛି ରହସ୍ୟ ସମ୍ପର୍କରେ ଆପଣମାନଙ୍କୁ ଜଣାଇବୁ ଯାହା ବୋଧହୁଏ ବହୁତ କମ୍ ଲୋକ ଜାଣିଥିବେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହା ସହିତ ବେଲ୍ ଆଇକନକୁ ହିଟ୍ କରିଦିଅନ୍ତୁ। ନମ୍ବର ଏକରେ ଗାନ୍ଧାରୀଙ୍କର ଇଚ୍ଛା ବିରୁଦ୍ଧରେ ତାଙ୍କର ବିବାହ। ହଁ ଦର୍ଶକ ବନ୍ଧୁ, କୁହାଯାଏ ଗାନ୍ଧାରୀ ମହାରାଜ ଧୃତରାଷ୍ଟ୍ରଙ୍କୁ ବାଧ୍ୟବାଧ୍ୟକତାରେ ବିବାହ କରିଥିଲେ। ଏହାର କାରଣ ଭୀଷ୍ମ ଥିଲେ। ଅନ୍ଧ ମହାରାଜ ଧୃତରାଷ୍ଟ୍ରଙ୍କ ପାଇଁ ଭୀଷ୍ମ ଗାନ୍ଧାର ନରେଶଙ୍କ ରାଜକୁମାରୀଙ୍କୁ ବଳପୂର୍ବକ ଭାବରେ ଧୃତରାଷ୍ଟ୍ରଙ୍କ ସହିତ ବିବାହ କରାଇ ଦେଇଥିଲେ। ନମ୍ବର ଦୁଇରେ ଗାନ୍ଧାରୀ ଧୃତରାଷ୍ଟ୍ରଙ୍କୁ ବିବାହ କରିବା ପୂର୍ବରୁ ପ୍ରଥମେ ଏକ ଛେଳି ସହିତ ତାଙ୍କର ବିବାହ କରିଦିଆଯାଇଥିଲା। କିମ୍ବଦନ୍ତୀ ଅନୁସାରେ ଏପରି ଜଣାଯାଏ ଯେ ଗାନ୍ଧାରୀଙ୍କ ବିବାହ ଧୃତରାଷ୍ଟ୍ରଙ୍କ ସହିତ କରିବା ପୂର୍ବରୁ ଜ୍ୟୋତିଷମାନଙ୍କର କଥା ଅନୁସାରେ ଗାନ୍ଧାରୀଙ୍କର ପ୍ରଥମ ବିବାହ ଉପରେ ସଙ୍କଟ ରହିଛି। ତେଣୁ ଗାନ୍ଧାରୀଙ୍କର ପ୍ରଥମ ବିବାହ ଅନ୍ୟମାନଙ୍କ ସହିତ କରାଇବା ପରେ ସେ ଧୃତରାଷ୍ଟ୍ରଙ୍କୁ ବିବାହ କରିପାରିବେ। ତେଣୁ ଜ୍ୟୋତିଷମାନଙ୍କର କଥା ଅନୁସାରେ ଗାନ୍ଧାରୀଙ୍କର ବିବାହ ପ୍ରଥମେ ଏକ ଛେଳି ସହିତ କରାଯାଇଥିଲା, ପରେ ଏହି ଛେଳିର ବଳି ଦିଆଯାଇଥିଲା। କୁହାଯାଏ ଗାନ୍ଧାରୀଙ୍କୁ ଖରାପ ପ୍ରକୋପରୁ ମୁକ୍ତି ଦେବା ପାଇଁ ଜ୍ୟୋତିଷମାନେ ଏଭଳି କିଛି କରିଥିଲେ। ଏପରି କରିବା ଦ୍ୱାରା ଗାନ୍ଧାରୀଙ୍କ ଉପରେ ଥିବା ସମସ୍ତ ଦୋଷ ନଷ୍ଟ ହୋଇଗଲା। ଏହା ପରେ ଗାନ୍ଧାରୀଙ୍କର ବିବାହ ଧୃତରାଷ୍ଟ୍ରଙ୍କ ସହିତ ହିଁ ହୋଇଥିଲା। ନମ୍ବର ତିନିରେ ଗାନ୍ଧାରୀ ନିଜର ଆଖିରେ ପଟି ବାନ୍ଧି ଦେଇଥିଲେ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଦୁଇ ଗୋଟି କଥା ରହିଛି। ପ୍ରଥମଟି ହେଉଛି, ଗାନ୍ଧାରୀ ପ୍ରଥମରୁ ଜାଣିଥିଲେ ଯେ ତାଙ୍କର ଭାବି ପତି ଅନ୍ଧ ଅଟନ୍ତି। ଆଉ ଦ୍ୱିତୀୟଟି ହେଉଛି, ବିବାହ ସମୟରେ ସେ ଯେତେବେଳେ ଜାଣିପାରିଲେ ତାଙ୍କର ଭାବି ପତି ଅନ୍ଧ ଅଟନ୍ତି, ସେତେବେଳେ ସେ ପୁରାପୁରି ସ୍ତବ୍ଧ ହୋଇଯାଇଥିଲେ। ସମସ୍ତେ ସତ କଥା ଲୁଚାଇ ତାଙ୍କୁ ଧୋକା ଦେଇଛନ୍ତି ବୋଲି ସେ ଜାଣିପାରି ନିଜ ଆଖିରେ ସ୍ୱୟଂ ପଟି ବାନ୍ଧି ଅନ୍ଧ ସଦୃଶ ରହିବାକୁ ଲାଗିଲେ। ପ୍ରଥମ କଥା ଅନୁସାରେ ଗାନ୍ଧାରୀ ପତିବ୍ରତା ଧର୍ମ ପାଳନ କରିଥିଲେ, ତେଣୁ ସେ ନିଜ ଆଖିରେ ସାରା ଜୀବନ ଲାଗି ପଟି ବାନ୍ଧି ରଖିଥିଲେ। ଏହି କାରଣରୁ ଏ ସମାଜରେ ଗାନ୍ଧାରୀଙ୍କର ପତିବ୍ରତା ଏବଂ ମହାନତା ନାରୀ ଭିତରେ ବହୁତ ଭାବରେ ସ୍ଥାନ ରହିଛି। ନମ୍ବର ଚାରିରେ ଗାନ୍ଧାରୀଙ୍କ ପାଖରେ ଥିଲା ଏକ ଦିବ୍ୟ ଶକ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଗାନ୍ଧାରୀ ଭଗବାନ ଶିବଙ୍କର ପରମ ଭକ୍ତ ଥିଲେ। ଶିବଙ୍କର ତପସ୍ୟା କରି ଗାନ୍ଧାରୀ ଶିବଙ୍କ ଠାରୁ ବରଦାନ ପାଇଥିଲେ, ଯାହାକୁ ବି ସେ ଆଖିର ପଟି ଖୋଲି ନଗ୍ନ ଅବସ୍ଥାରେ ଦେଖିବେ ତାର ଶରୀର ବଜ୍ର ସମାନ ହୋଇଯିବ। ତେଣୁ ଯୁଦ୍ଧ ପୂର୍ବରୁ ଗାନ୍ଧାରୀ ନିଜ ଆଖିର ପଟି ଖୋଲି ଦୁର୍ଯ୍ୟୋଧନର ଶରୀରକୁ ବଜ୍ର ସମାନ କରିବାକୁ ଚାହୁଁଥିଲେ, କିନ୍ତୁ କୃଷ୍ଣ ଭଡ଼କେଇବା କାରଣରୁ ଦୁର୍ଯ୍ୟୋଧନ ଗୁପ୍ତାଙ୍ଗକୁ ପତ୍ର ଦ୍ୱାରା ଘୋଡ଼ାଇ ଦେଇଥିଲେ, ଯାହାଫଳରେ ଦୁର୍ଯ୍ୟୋଧନଙ୍କର ଗୁପ୍ତାଙ୍ଗ ଏବଂ ଜଙ୍ଘ ବଜ୍ର ହୋଇପାରିଲା ନାହିଁ। ଏହି କାରଣରୁ ନିଜର ପଣ ଅନୁସାରେ ମହାଭାରତ ଯୁଦ୍ଧ ଅନ୍ତରେ ଭୀମ ଗଦା ଦ୍ୱାରା ଦୁର୍ଯ୍ୟୋଧନର ଜଙ୍ଘ ଉପରେ ପ୍ରହାର କରିଥିଲେ, ଯାହାଫଳରେ ଦୁର୍ଯ୍ୟୋଧନ ମୃତ୍ୟୁବରଣ କରିଥିଲେ। ନମ୍ବର ପାଞ୍ଚରେ ଗାନ୍ଧାରୀ ପୁତ୍ର ଧୃତରାଷ୍ଟ୍ରଙ୍କର ପୁତ୍ର ନଥିଲେ। ଗାନ୍ଧାରୀଙ୍କର ପୁତ୍ରଙ୍କୁ କୌରବ ପୁତ୍ର ବୋଲି କୁହାଯାଏ, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ବି କୌରବ ବଂଶର ନଥିଲେ। ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କର ଅନେଶତ ପୁତ୍ର ଏବଂ ଜଣେ ପୁତ୍ରୀ ଥିଲେ, ସେମାନଙ୍କୁ କୌରବ ବୋଲି କୁହାଯାଉଥିଲା। ଗାନ୍ଧାରୀ ବେଦବ୍ୟାସ ଋଷିଙ୍କଠାରୁ ପୁତ୍ରବତୀ ହେବାର ବରଦାନ ପ୍ରାପ୍ତ କରିଥିଲେ। ଏହି ବରଦାନ କାରଣରୁ ଗାନ୍ଧାରୀଙ୍କୁ ଅନେଶତଟି ପୁତ୍ର ସନ୍ତାନ ଏବଂ ଏକଟି ପୁତ୍ରୀ ସନ୍ତାନ ମିଳିଥିଲା। ସବୁ ସନ୍ତାନର ଉତ୍ପତ୍ତି 2 ବର୍ଷ ପରେ ଅଣ୍ଡାରୁ ହିଁ ବାହାରିଥିଲା। ଗାନ୍ଧାରୀଙ୍କର କନ୍ୟାଙ୍କ ନାମ ଦୁଶାଳା ଥିଲା। ଗାନ୍ଧାରୀ ଯେତେବେଳେ ଗର୍ଭବତୀ ଥିଲେ ସେତେବେଳେ ଧୃତରାଷ୍ଟ୍ର ଏକ ଦାସୀ ସହିତ ସହବାସ କରିଥିଲେ, ଯାହାଫଳରେ ୟଶୁ ନାମକ ତାଙ୍କର ଏକ ପୁତ୍ର ଜାତ ହୋଇଥିଲା। ଏହିପରି ଭାବରେ 100 ଜଣ କୌରବ ହୋଇଗଲେ। ତେବେ ଦର୍ଶକ ବନ୍ଧୁ, ଗାନ୍ଧାରୀଙ୍କର 100 ପୁତ୍ର ଏହିଭଳି ଭାବରେ ହୋଇଥିଲେ।
ଏହା ସହିତ ତାଙ୍କର ମଧ୍ୟ ଜଣେ କନ୍ୟା ଥିଲେ। ଗାନ୍ଧାରୀଙ୍କ ସମ୍ପର୍କରେ ଏଭଳି ସତ୍ୟତା ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି? ଗାନ୍ଧାରୀଙ୍କୁ ନେଇ ଆପଣଙ୍କର ଚିନ୍ତାଧାରା କ'ଣ? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଏହିଭଳି ସୁନ୍ଦର ସୁନ୍ଦର ମହାଭାରତରେ ଥିବା ଆଧ୍ୟାତ୍ମିକ ଭିତ୍ତିକ କାହାଣୀମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।